ନମସ୍କାର, ଭକ୍ତି କଥାମୃତକୁ ସ୍ୱାଗତ। ଜଣେ ରାଜାଙ୍କର ତିନି ରାଣୀ ଥିଲେ, କିନ୍ତୁ ତିନି ରାଣୀ ଥାଉଁ ଥାଉଁ ରାଜା କ'ଣ କରନ୍ତି ନା ପକ୍ଷପାତ ବିଚାର କରନ୍ତି। ପ୍ରଥମ ରାଣୀକୁ ବେଶୀ ଭଲ ପାଆନ୍ତି, ମଧ୍ୟମ ରାଣୀକୁ ମଧ୍ୟମ, ଆଉ କନିଷ୍ଠ ରାଣୀଙ୍କୁ ମୁହଁ ହିଁ ଦେଖନ୍ତିନି, ଜମା ତାଙ୍କ ମୁହଁକୁ ଚାହାନ୍ତି ନାହିଁ। ତ ଦିନ ପରେ ଦିନ ବିତିଯାଏ। ଯେତେବେଳେ ରାଜାଙ୍କର ଏଇଭଳି ଆଚରଣ ଦେଖିଲେ ପ୍ରଥମା ରାଣୀ, ଯାହାଙ୍କୁ ସେ ବେଶୀ ଭଲ ପାଆନ୍ତି, ସିଏ ରାଣୀ କିନ୍ତୁ ରାଜାଙ୍କୁ ସେତିକି ଭଲ ପାଆନ୍ତି ନାହିଁ। ମଧ୍ୟମା ରାଣୀ, ଯାହାଙ୍କୁ ରାଜା ସାମାନ୍ୟ ଭଲ ପାଆନ୍ତି, ସିଏ ଚିନ୍ତା କଲେ ଯେ ରାଜା ତ ମୋତେ ପ୍ରେମ କରୁନାହାନ୍ତି, ତେଣୁ ତାଙ୍କ ରାଜ ପରିବାରର କଟୁଆଳଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଲା। ଆଉ କନିଷ୍ଠା ରାଣୀ, ଯାହାଙ୍କୁ ରାଜା ଆଡ଼ ଆଖିରେ ବି ଚାହାନ୍ତି ନାହିଁ, ସିଏ କିନ୍ତୁ ତାଙ୍କର ପତ୍ନୀ ଧର୍ମକୁ ନିଷ୍ଠାର ସହିତ ପାଳନ କରନ୍ତି। ସନାତନୀ ପରମ୍ପରାରେ ଅନେକ ହିତ ଉପଦେଶ ଦିଆଯାଇଛି ଯେ ବାସ୍ତବରେ ନାରୀମାନଙ୍କର ପତି ହେଉଛନ୍ତି ଗୁରୁ, ସ୍ୱାମୀ ହେଉଛନ୍ତି ଭଗବାନ। ଏଇ ଯେଉଁ ହିତ ଉପଦେଶ, ୟାକୁ ହିତ ଉପଦେଶକୁ ପ୍ରାଣେ ପ୍ରାଣେ ଗ୍ରହଣ କରି କନିଷ୍ଠା ରାଣୀ ସ୍ୱାମୀଙ୍କୁ ସେତିକି ପ୍ରେମ କରନ୍ତି, ସେତିକି ସମ୍ମାନ କରନ୍ତି, ସେତିକି ଭଲ ପାଆନ୍ତି, ତାଙ୍କ ପାଇଁ ପୂଜା ବ୍ରତ ଉପାସନା ସବୁକିଛି କରନ୍ତି, ଯାହା ପତ୍ନୀର ବାସ୍ତବିକ ଧର୍ମ। ଦିନ ପରେ ଦିନ ଗଡ଼ି ଚାଲିଲା। କୁଳଗୁରୁ ଆସି ପହଞ୍ଚିଲେ ରାଜପ୍ରାସାଦରେ। ଯେତେବେଳେ କୁଳଗୁରୁ ଆସି ପହଞ୍ଚିଲେ, ନା ପ୍ରଥମା ରାଣୀ ନା ମଧ୍ୟମା ରାଣୀ ୟାଙ୍କର କୁଳଗୁରୁଙ୍କ ପ୍ରତି କୌଣସି ସମ୍ମାନ ଏବଂ ସେବା କିଛି ମିଳିଲା ନାହିଁ। କିନ୍ତୁ କନିଷ୍ଠା ରାଣୀ ସାଙ୍ଗେ ସାଙ୍ଗେ କୁଳଗୁରୁଙ୍କୁ ଅଭ୍ୟର୍ଥନା କରି ପୂଜା କରି ବନ୍ଦାପନା ଥାଳି ନେଇ ସ୍ୱାଗତ କରି ଅତିଥି ଭବନରେ ବସେଇଲେ ଏବଂ ଦାସୀଙ୍କୁ କହିଲେ, ଯାଅ ମହାରାଜଙ୍କୁ ସମ୍ବାଦ ଦେଇଦେବ କୁଳଗୁରୁ ଆସିଛନ୍ତି। ଏ ସମ୍ବାଦଟା ଦେଇଦେଲେ, ଯାହା ତାଙ୍କର କର୍ତ୍ତବ୍ୟ କରିବା କଥା ପ୍ରାଥମିକ ସେବା ତାହା ମଧ୍ୟ ଦେଲେ। କୁଳଗୁରୁ ଦେଖିଲେ କନିଷ୍ଠା ରାଣୀଙ୍କ ମନରେ ଗୋଟେ ଉଦାସତା ଅଛି। ପଚାରିଲେ, ମା, ତମେ ତ ମୋର ଝିଅ ଭଳି, କୁହ ତମ ମନର ଦୁଃଖ କ'ଣ? କନିଷ୍ଠା ରାଣୀ କିଛି କହିଲେନି। ନାଇଁ ଆଜ୍ଞା, ମୋ ମନର ଦୁଃଖ କିଛି ନାହିଁ, ମୁଁ ବହୁତ ଭଲରେ ଅଛି। ଏବେ ମୋତେ ବିଦାୟ ଦିଅନ୍ତୁ, ଆପଣ ଟିକେ ବିଶ୍ରାମ ନିଅନ୍ତୁ। ଏଇ କଥା କହି କନିଷ୍ଠା ରାଣୀ ଚାଲିଯିବା ସମୟରେ ଜଣେ ସେବିକା ଥିଲେ, ଯିଏକି କନିଷ୍ଠା ରାଣୀଙ୍କୁ ବେଶୀ ଭଲ ପାଆନ୍ତି, ତାଙ୍କର ସତ୍ୟ ନିଷ୍ଠା ସେବା ତାଙ୍କର କର୍ତ୍ତବ୍ୟ ପରାୟଣତାକୁ ଦେଖି। ସିଏ କହିଲେ, ସାଧୁ ଗୋସାଇଁ, କନିଷ୍ଠା ରାଣୀଙ୍କୁ ରାଜା ଜମା ଭଲ ପାଆନ୍ତି ନାହିଁ, ଆଡ଼ ଆଖିରେ ବି ଚାହାନ୍ତି ନାହିଁ, ତାଙ୍କର ଭଲ ମନ୍ଦ କଥା ବୁଝନ୍ତି ନାହିଁ, କିନ୍ତୁ କନିଷ୍ଠା ରାଣୀ ତାଙ୍କର ସମସ୍ତ ଯତ୍ନ ହିଁ ନିଅନ୍ତି। ଆଉ ମଧ୍ୟମା ରାଣୀ ତାଙ୍କୁ ଯେତେବେଳେ ମଧ୍ୟମ ଭାବରେ ପ୍ରେମ କରନ୍ତି, ସିଏ କ'ଣ କରିଛନ୍ତି ନା କଟୁଆଳଙ୍କ ପ୍ରେମରେ ପଡ଼ିଛନ୍ତି। ଆଉ ଜ୍ୟେଷ୍ଠା ରାଣୀ ଯିଏକି କପଟରେ ରାଜାଙ୍କୁ ଭଲ ପାଆନ୍ତି ବା ପ୍ରେମ କରନ୍ତି। ଏ କଥାକୁ ଶୁଣିଲେ କୁଳଗୁରୁ। ତାପରେ ରାଜା ଆସିଲେ, ତାଙ୍କୁ ପଚାରିଲେ, ବାବା ତମର ଆଉ କିଛି ଜିନିଷ, ଆଉ କିଛି ଅଧ୍ୟାୟ ପଢ଼ିବା ବାକି ରହିଛି, ଆଉ କିଛି ଶିଖିବା ବାକି ରହିଯାଇଛି। ରାଜା ପଚାରିଲେ, କୁହନ୍ତୁ, ଯଦି କିଛି ଉଚିତ ହେବ ତାହେଲେ ମୁଁ ଶିଖିନେବି। ନା, ଅପେକ୍ଷା କରିଥିବା ଲୋକକୁ କେବେ ଉପେକ୍ଷା କର ନାହିଁ। ରାଜାଙ୍କର ଏ କଥା କିଛି ମୁଣ୍ଡରେ ପଶିଲାନି। ସୁତରାଂ ଗୁରୁଦେବ କହିଲେ ଯେ ତୁମକୁ ଅପେକ୍ଷା କରୁଛି ସାନ ରାଣୀ ନିଷ୍କପଟ ହୃଦୟରେ, ତମେ ତାକୁ ଉପେକ୍ଷା କରୁଛ। ଏ କଥାକୁ ରାଜା ବୁଝିଲେନି, ଚାଲିଗଲେ। ଦିନ ପରେ ଦିନ ବିତିଗଲା। ରାଜାଙ୍କର ଭୀଷଣ ଶରୀର ଅସୁସ୍ଥ ହେଲା। ଯେତେ ରାଜବୈଦ୍ୟ ଔଷଧ ଦେଲେ କିଛି ବି କାମ କଲାନି। ମୃତ୍ୟୁ ପ୍ରାୟ ସନ୍ନିକଟ। ରାଜାଙ୍କର ଆଉ ଆତ୍ମବିଶ୍ୱାସ ନାହିଁ ଯେ ସେ ବଞ୍ଚିବେ ବୋଲି। ଦି ରାଣୀଙ୍କୁ ପାଖକୁ ଡାକିଲେ। ପ୍ରଥମେ ଜ୍ୟେଷ୍ଠା ରାଣୀଙ୍କୁ କହିଲେ ଯେ ମୁଁ ତ ତୁମକୁ ଏତେ ଭଲ ପାଏ, ଆଉ ମୁଁ ମଲା ପରେ ତୁମେ ମୋ ସାଙ୍ଗରେ ଯିବ ତ? ନା ନା ନା, ମୋର ମୃତ୍ୟୁ ସମୟ ହେଇନି, ମୋର ବଞ୍ଚିବା ପାଇଁ ବହୁତ ଇଚ୍ଛା, ମୁଁ ମୃତ୍ୟୁକୁ ଭାରି ଭୟ କରେ, ତେଣୁ ମୁଁ ଆପଣଙ୍କ ସାଙ୍ଗରେ ଯାଇପାରିବିନି। ମଧ୍ୟମା ରାଣୀଙ୍କୁ ଡାକିଲେ, କହିଲେ ଆଚ୍ଛା ତୁମେ ତ ମୋର ସାଥୀ, ମୁଁ ତୁମକୁ ବିବାହ କରିଛି, ତମେ ମୋ ସାଙ୍ଗରେ ଯିବ କି? ମଧ୍ୟମା ରାଣୀ କହିଲେ, ଆ ଜୀବନ ବିତେଇଲ ପ୍ରଥମ ରାଣୀ ସହିତ, ଏବେ ମରିବାର ସମୟ ଆସିଛି ବୋଲି ମୋତେ ସାଙ୍ଗରେ ନେବ ବୋଲି କହୁଛ? ଏତେ ସ୍ୱାର୍ଥପର ତୁମେ! ଜୀବନ ଥିଲାବେଳେ ସାଙ୍ଗ କଲ ଜଣକୁ, ମରିବା ସମୟରେ ସାଙ୍ଗ କରିବ ମୋତେ? ମୁଁ ଯାଇପାରିବିନି। ଏ କଥା କନିଷ୍ଠା ରାଣୀ ଶୁଣୁଥିଲେ, ପାଖରେ ପହଞ୍ଚିଲେ, କହିଲେ ସ୍ୱାମୀ ମୁଁ ଆପଣଙ୍କର ବିବାହିତା ପତ୍ନୀ, ଆପଣ ମୋତେ ପ୍ରେମ କରନ୍ତୁ ବା ନ କରନ୍ତୁ, ମୋର ଧର୍ମ ଆପଣଙ୍କ ଗତି ଯୁଆଡ଼େ ମୋର ଗତି ସିଆଡ଼େ, ମୁଁ ଆପଣଙ୍କ ସହିତ ମରିବି। ରାଜା ଆଶ୍ଚର୍ଯ୍ୟ ହୋଇଗଲେ, ଅନୁତାପ କଲେ। ଆଉ ତାପରେ କୁଳଗୁରୁ ଆସି ପହଞ୍ଚିଲେ, ରାଜବୈଦ୍ୟଙ୍କୁ ଧରି ରାଜାଙ୍କ ଶରୀରକୁ ସୁସ୍ଥ କରିଦେଲେ। ତା ପରଠାରୁ ରାଜା କନିଷ୍ଠ ରାଣୀଙ୍କ ସହିତ ସମୟ ବିତେଇଲେ। ବାସ୍ତବରେ ନିଷ୍କପଟ ପ୍ରେମ ତୁମକୁ ସଫଳତା ଦେଇଥାଏ।